ବିଡ଼ିଓ ମ୍ୟାଡ଼ାମ ମହୋଦୟ, ଗାଡ଼ିଆ ସରପଞ୍ଚ ମହୋଦୟ, ବରିମୁଣ୍ଡା ସରପଞ୍ଚ ମହୋଦୟ ତଥା ଅଞ୍ଜନ ଭାଇ, ଶଶୀ ଭାଇ, ସଞ୍ଜୟ ଭାଇ, ମୋ ସମ୍ମୁଖରେ ଉପସ୍ଥିତ ଥିବା ଜୀବିକା ସୁରକ୍ଷା ମଞ୍ଚର ବୃଦ୍ଧା ଭଲଣ୍ଟାରୀ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ବହୁତ ସୁନ୍ଦର ପ୍ରୟାସ। ଆପଣମାନେ ବାସ୍ତବିକ ଆପଣମାନେ ଯୋଦ୍ଧା। ଆମ ଗାଡ଼ିଆ ସରପଞ୍ଚ କହିଲା, ଯେହେତୁ କୋଭିଡ଼ ପିରିୟଡ଼ରେ ବି ଆପଣମାନେ ଯିଏକି ଘରୁ ବାହାରୁ ନଥିଲେ, ଶିକ୍ଷା ପଦ୍ଧତି ଠପ୍ ହେଉଥିଲା, ଅନୁଷ୍ଠାନ ବନ୍ଦ ହେଇଥିଲା, କୁଆଡ଼େ କିଏ ଘୁଞ୍ଚି ପାରୁନଥିଲେ, ସେ ସମୟରେ ଶିକ୍ଷାକୁ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଥିଲା। ଜ୍ଞାନ ଅର୍ଜନ କରିବାର ବାଟ ବନ୍ଦ ହେଇଯାଇଥିଲା। ବର୍ଷେ ନା 2 ବର୍ଷ କାଳ, 2 ବର୍ଷ କମ୍ କଥା ନୁହେଁ। ସେ ସମୟରେ, ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ, ବିପଦ ସମୟରେ କିଏ କାହାକୁ ଛୁଇଁବାକୁ ବି ଡର ଥିଲା। ଛୁଇଁଲେ ବି ଅସୁବିଧା, ସଂକୋଚ କରୁଥିଲେ। ସେ ତାକୁ ସସ୍ପେଣ୍ଡ କରୁଥିଲା, ଇଏ ତାକୁ suspend। ସେ ସମୟରେ ଆପଣମାନେ ଶିକ୍ଷାଟାକୁ ଯଦି ବଜେଇ ରଖିଛନ୍ତି, ପିଲାମାନଙ୍କର କଣ୍ଟିନ୍ୟୁସ୍ ଗୋଟେ ଗଛ ମୂଳେ ହେଉ, ଖୋଲା ମଞ୍ଚରେ ହେଉ, ଆପଣମାନେ ଶିକ୍ଷାକୁ ପ୍ରଦାନ କରୁଛନ୍ତି, ମୁଁ ତ ଭାବୁଛି ଆପଣମାନେ ହିଁ ଗୋଟେ ମହାନ ଯୋଦ୍ଧା ନିହାତି।